ବାଲେଶ୍ୱର ବିର୍ଲା ଟାୟାର୍ସ କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ୍ ପକ୍ଷରୁ ସୋମବାର ଦିନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଥିଲା। କାରଖାନାର କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶ୍ରମିକଙ୍କର ଭବିଷ୍ୟତ ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ସଂଘ ଅଭିଯୋଗ କରିଛି। ଏଣୁ ଏହାର ସିବିଆଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ଦାବି କରିଛି। ୟୁନିୟନର ସଭାପତି ରାଜେନ୍ଦ୍ର ବଳଙ୍କ ନେତୃତ୍ୱରେ ଆୟୋଜିତ ଏହି ଧାରଣାରେ ବହୁ ଶ୍ରମିକ ସାମିଲ ହୋଇଥିଲେ। କାରଖାନାର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶ୍ରମିକମାନେ ସେମାନଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଥିବା ୟୁନିୟନର ସଭାପତି ଶ୍ରୀ ବଳ ଅଭିଯୋଗ କରିଥିଲେ। ଆଜିକୁ ପାଞ୍ଚ ମାସ ହେବ ଦରମା ନ ପାଇ ଶ୍ରମିକମାନେ ବହୁ କଷ୍ଟରେ ଦିନ ବିତାଉଛନ୍ତି। ଏହାସହ ପ୍ରତିମାସରେ ସେମାନଙ୍କ ଦରମାରୁ ଇନ୍ସୁରାନ୍ସ ଏବଂ ପ୍ରୋଭିଡେଣ୍ଟ ବାବଦକୁ କଟାଯାଇଥିବା ଅର୍ଥ ଜମା କରାଯାଇ ନାହିଁ ବୋଲି ସେ କହିଥିଲେ। ଆମେ ଆଜ୍ଞା ଗୋଟେ ଲଗାତାର ଆନ୍ଦୋଳନରେ ଆଜିକି ଦୀର୍ଘ 20 ବର୍ଷ ଧରିକି ଲଗାତାର ଆନ୍ଦୋଳନରେ ଅଛୁ ଯେ ବାଲେଶ୍ୱରରେ ଶିଳ୍ପାୟନ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ପ୍ରକାର ଥିଲା, ଲୋକଙ୍କ ବେରୋଜଗାରୀର ଗୋଟେ ମୁଖ୍ୟ ଉତ୍ସ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଶିଳ୍ପପତିମାନଙ୍କର ଯେଉଁ ପ୍ରକାର ଜାଲିଆତି କାମ ଏବଂ ସରକାରଙ୍କର ଯେଉଁ ପ୍ରକାର କୋହଳ ନୀତି, ତେଣୁ ଏସବୁର ଫାଇଦା ନେଇକି ଶିଳ୍ପପତିମାନେ ତାଙ୍କର ଫ୍ୟାକ୍ଟ୍ରିଟାକୁ ବନ୍ଦ କରିବା, ପଇସା ଲୁଟିବା, ଏଇଟା ମୁଖ୍ୟ କାମ ହୋଇଛି। ଆପଣ ବିର୍ଲା ଟାୟାର ଆଉ ବାଲେଶ୍ୱର ଆଲୋଇଜ୍ କଥା ଆମେ କହିବୁ, ବାଲେଶ୍ୱର ଆଲୋଇଜ୍ ତ କୌଣସି ଆଇନ ମାନିବାକୁ ନାରାଜ, ଇଲେକ୍ସନ୍ କରିବାକୁ ନାରାଜ, କିଛି ସେ ଆଇନ ମାନିବ ତା ମନ ଇଚ୍ଛା କାମ କରିବ। ବିର୍ଲା ଟାୟାର ସେମିତି NCLTରୁ ଅର୍ଡ଼ର ଆଣିଲା, କେଶୋରାମ ଗ୍ରୁପ୍ରୁ ଅଲଗା କରିକି ଯେଉଁଟା ଡିମର୍ଜର କରିକି କ'ଣ ନା ମୁଁ ଅଲଗା ଆଇଡେଣ୍ଟିଟିରେ ସେଇଟାକୁ ପୁରାପୁରି ଡେଭଲପ୍ କରାଇଦେବି, କିନ୍ତୁ ପ୍ରାକ୍ଟିକାଲି ଆଜ୍ଞା 1 ଜାନୁଆରୀରୁ ଏଇଟା ଡିମର୍ଜର ହୋଇଥିଲା ବେଳେ କୌଣସି ପ୍ରକାରର ସେଥିରେ ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ଆମେ ଦେଖୁନୁ। ପ୍ଲାଣ୍ଟ ସିନ୍ସ ଲଙ୍ଗ୍ ଏଇଟା ବନ୍ଦ ଅଛି ଏବଂ ସଟ୍ଡାଉନ୍ ଅଛି। କୌଣସି ୱାର୍କରଙ୍କର ତାଙ୍କର ଯେଉଁ ଆଇନଗତ ପ୍ରାପ୍ୟ 5 ମାସ ହେଲାଣି ଦରମା ପାଇନାହାନ୍ତି, LIC ତାଙ୍କର କଣ୍ଟ୍ରିବ୍ୟୁସନ୍ ଦାଖଲ ବି କରୁନାହାନ୍ତି ମ୍ୟାନେଜମେଣ୍ଟ, ଏବଂ ସବୁ ପ୍ରକାର ବେନିଫିଟ୍ରୁ ତାଙ୍କୁ ଉଚ୍ଛେଦ କରିଦେଇଛନ୍ତି। ସେହିପରି ଶ୍ରମିକମାନଙ୍କୁ ଯେଉଁ ସବୁ ସୁବିଧା ପ୍ରଦାନ କରାଯିବା କଥା ତାହା ମଧ୍ୟ ପ୍ରଦାନ କରାଯାଉନାହିଁ। ଏ ନେଇ ୟୁନିୟନ୍ ପକ୍ଷରୁ ବାରମ୍ବାର ଜିଲ୍ଲା ଶ୍ରମ ଅଧିକାରୀ ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିଲେ ବି କେହି ସେମାନଙ୍କ ସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ଦେଇନାହାନ୍ତି। ତେଣୁ କାରଖାନା କର୍ତ୍ତୃପକ୍ଷଙ୍କ ଏହିଭଳି କାର୍ଯ୍ୟକୁ ସରକାରୀ ସ୍ତରରେ ତଦାରଖ କରିବା ସହ CBI ଯାଞ୍ଚ କରିବା ପାଇଁ ସେ ଦାବି କରିଥିଲେ। ଏବଂ ସେମ୍ ସେ ଜିନିଷରେ ବି ଲେବର ଡିପାର୍ଟମେଣ୍ଟ ବର୍ଷ ବର୍ଷ ଧରିକି ଗ୍ରିଭାନ୍ସ ଆମର ପଢ଼ିକି ରହୁଥିଲା ବେଳେ ତାକୁ ବି ୱାର୍କଆଉଟ୍ କରୁନାହାନ୍ତି। କ'ଣ ନା ଏଠି ସରକାର ତ ଆମକୁ କାମ କରିବାକୁ ଦେଉନାହାନ୍ତି, ଆଉ କ'ଣ ନା ନିର୍ମାଣ ଶ୍ରମିକ ଖାଲି ଚାଲିବ, ଆଉ ସରକାର ଯାହା ପଠାଇବେ ତା'ର କ୍ଲାରିଫିକେସନ୍ ଆଉ କିଛି କାମ ନାହିଁ, କୌଣସି ଗ୍ରିଭାନ୍ସ ରିଡ୍ରେସାଲ୍ ହେବ ନାହିଁ। ଅନ୍ୟ ପକ୍ଷରେ ସେମିତି ସରକାର କହୁଛନ୍ତି ମୋର ଏଠି ଶିଳ୍ପାୟନ ହେଉଛି, କ'ଣ ଶିଳ୍ପାୟନ ହେଉଛି, 5T ଆଜ୍ଞା ପ୍ରକୃତରେ ଯେଉଁ କହୁଛନ୍ତି କାର୍ଯ୍ୟକାରୀ ହେବ ଲୋକ ବେନିଫିଟ୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଏଇଟା ଭାଣ୍ଡାମି କଥା। ସରକାର ତାକୁ ମୁଁ ଭାବୁଛି ତଦନ୍ତ କରନ୍ତୁ ଏବଂ ଯାଞ୍ଚ କରିକି ସଠିକ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାମ କିଛି ହେଉନି, ଖାଲି 5T ନାଁରେ ନିଜର ପ୍ରଚାର କରି ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, ଅନ୍ୟ କିଛି ନୁହଁ। ସରକାରଙ୍କୁ ଆମେ ତ ଚ୍ୟାଲେଞ୍ଜ କରୁ, ସରକାରଙ୍କର ଦମ ଅଛି, ଆସନ୍ତୁ ସାମ୍ନା କରନ୍ତୁ, ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ବିଭିନ୍ନ ସମୟରେ ଆମେ ଅନୁରୋଧ କରୁଛୁ, ଡକୁମେଣ୍ଟ ସହିତ ପ୍ରମାଣ ଦେଖାଇକି କହୁଛୁ ଯେ CBI ଯାଞ୍ଚ କରନ୍ତୁ, ଯାହାର ଭୁଲ ହେବ ତା ଆଗେନ୍ଷ୍ଟ ସେମାନେ ଆକ୍ସନ୍ ନିଅନ୍ତୁ। ତେଣୁ ଆମର ମୋଟାମୋଟି ଆମର ଦାବି ହେଉଛି ଯେ ବିର୍ଲା ଟାୟାର୍ସ ଖାଲି ନୁହଁ, ବିର୍ଲା ଟାୟାର୍ସ ସମେତ ବାଲେଶ୍ୱର ଯେତେ ଶିଳ୍ପ ସଠିକ୍ ଭାବରେ ଚାଲୁ, ବର୍ଷ ତମାମ ଚାଲୁ, ଶ୍ରମିକମାନଙ୍କୁ ତାଙ୍କର କାର୍ଯ୍ୟ ମିଳୁ ଏବଂ ତାଙ୍କର ଆଇନ ଅନୁସାରେ ପ୍ରାପ୍ୟ ମିଳୁ, ବେନିଫିଟ୍ ମିଳୁ, ଏବଂ ବାଲେଶ୍ୱର ଗୋଟେ ସୁସ୍ଥ ପରିବେଶ ତିଆରି ହେଉ। ଶ୍ରମ ବିଭାଗ ମଧ୍ୟ ସେହିଭଳି ଶ୍ରମିକମାନଙ୍କର ଯେଉଁ ଅଭିଯୋଗ ଗୁଡ଼ିକୁ ଠିକ୍ ଭାବରେ ଶୁଣାଣି କରୁ, ଯଦି ଏସବୁ ଜିନିଷ ନ ହୁଏ ଶ୍ରମିକମାନେ ଅନ୍ୟ ପକ୍ଷରେ ଯେତେବେଳେ ସେମାନେ ତାଙ୍କ ଚାକିରିରୁ ପେଟପାଟଣାରୁ ଯେତେବେଳେ ଉଚ୍ଛେଦ ଦେବେ ସେମାନେ ବାଧ୍ୟ ହୋଇକି ଆଇନକୁ ହାତକୁ ନେବେ। ଯଦି ମାଲିକମାନେ ଆଇନକୁ ନ ମାନିକି ସେମାନେ ବେଆଇନ କରିବାର ଲାଇସେନ୍ସ ନେଇକି ବସିବେ, ଶ୍ରମିକମାନେ ବାଧ୍ୟ ହୋଇକି ଆଇନକୁ ହାତକୁ ନେବା ପାଇଁ ମଧ୍ୟ ସେମାନେ ରାସ୍ତାକୁ ଓହ୍ଲାଇବେ, ନଚେତ୍ ଆଗାମୀ ଦିନରେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ୟୁନିୟନର ସଭାପତି ରାଜେନ୍ଦ୍ର ବଳ ଚେତାବନୀ ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।